ଭିଡ଼ ବୋଲି ବୋଲି କହିକି ଆମକୁ କାଳୀ ପୂଜା ଦେଖିବାକୁ ନଉନଥିଲେ, ହେଲେ ଯେମିତି ବର୍ଷା ଛାଡ଼ିଛି ମୁଁ ତାଙ୍କୁ ଜିଦି କଲି ନାଇଁ ଆଜି ତ ଯିବୁ କାଳୀ ଦେଖିବା ପାଇଁ। ତାପରେ ସ୍କୁଟିରେ ବସି ବାହାରି ଗଲୁ ମା ଛୁଆ 3 ଜଣ। ସେଠି ଗଲା ପରେ ପ୍ରଥମେ ପଡ଼ିଲା ଆମର କୋପଣ, ଯେହେତୁ ସେଟା ଆମ ଘର ପାଖରେ ଆମେ କହିଲୁ ନାଇଁ ସିଆଡ଼ୁ ଆସିଲେ ଏଟା ବୁଲିବା। ସେଠି ଗଲୁ ଆମେ ଦଳା ଛକ। ଦଳା ଛକରେ ଯୋଉ କାଳୀ ପୂଜାରେ ଦେଖିଲା ବେଳକୁ ଗୋଟେ ଭାଲୁଟେ ଛିଡ଼ା ହେଇଛି, ଆମେ ଦେଖି ଡରିଗଲୁ। ମୋ ପୁଅ ତ ପୁରା ଡରିଗଲା। ତାପରେ କ'ଣ କରିବୁ ଭାବିଲୁ, ତାପରେ ଭିତରେ ଗଲୁ। ଭିତରେ ଯାଇ ବୁଲାବୁଲି ସାରିକି ତାପରେ ଦେଖିଲା ବେଳକୁ ଲୋକମାନେ ଭାଲୁ ସହିତ ସେଲ୍ଫି ନେଉଛନ୍ତି, ହେଲେ ଆମେ ଭାବିଲୁ ତାହେଲେ ସେଟା ଗୋଟେ ମଣିଷ। ତାପରେ ଆମେ ବି ଭିତରେ ଯାଇକି ବୁଲାବୁଲି ସାରିଲୁ, ସବୁ ଠାକୁର ପାଖରେ ଯାଇକି ଛିଡ଼ା ହେଲୁ, ଫଟୋ ଉଠେଇଲୁ। ତାପରେ କାଳୀ ମାଙ୍କୁ ଦେଖି ଦର୍ଶନ କଲୁ, ନମସ୍କାର କଲୁ। ତାପରେ ଆସିକି ପୁଣି ଆମେ ସେ ଭାଲୁ ସହିତ ସେଲ୍ଫି ନେଲୁ। ଏଠି ବହୁତ ବହୁତ ସୁନ୍ଦର ସୁନ୍ଦର ମାନେ ଶିକ୍ଷଣୀୟ ଜିନିଷର ଗୋଟେ ମୂର୍ତ୍ତି ତିଆରି କରିକି ଲୋକଙ୍କୁ ଯେମିତିକି ଜଣେଇବା ପାଇଁ କିଛିଟା ଠାକୁରଙ୍କର ମୂର୍ତ୍ତି ବି ତିଆରି କରାହେଇଥିଲା। ତାପରେ ଆମେ ବାହାରି ଗଲୁ ପୁଣି ନହକା ଛକ। ନହକା ଛକରେ ବାପଲୋ ପୁରା ହେଇଥିଲା ବଢ଼ିଆ ରକମ, ସେ ଯେଉଁ ଆମର ମୟୂରରେ ପୁରା ତାଙ୍କ ପେଣ୍ଡାଲଟାକୁ କରିଥିଲେ, ବଢ଼ିଆ ଦେଖାହେଉଥିଲା। ସେଠି ତାପରେ ଗଲୁ ବୁଲିଲୁ, ବୁଲିକି ପୁଣି ତା ଭିତରେ ବି ମା କାଳୀଙ୍କୁ ସେଠି ଗୋଟେ ନୂଆ ରୂପରେ ଦର୍ଶନ କଲୁ। ସେଠୁ ତାପରେ ବାହାରିଲା ପରେ ବାହାରେ ବହୁତ ସୁନ୍ଦର ଗୋଟେ ପାର୍କ ଟାଇପ୍ର ହେଇଥିଲା। ତାପରେ ନାଚ ଗୀତ ବି ହେଉଥିଲା, ହେଲେ ସେଠି ବି ଟିକେ ବୁଲାବୁଲି କରିଲୁ, ଫଟୋ ଉଠେଇଲୁ। ସେଠୁ ଫଟୋ ଉଠେଇଲା ପରେ ପୁଣି ବାହାରି ଗଲୁ ଆମେ ଆରିୟନ୍ କ୍ଲବ୍। ଆରିୟନ୍ କ୍ଲବ୍ରେ ବି ବହୁତ ସୁନ୍ଦର ହେଇଥିଲା, ସେଠି ପୁରା ସାଜସଜା। ହେଲେ କ'ଣ ହେବ, ବର୍ଷାରେ ତ ପୁରା ଫସଲ ଫାଟିଯାଇଥିଲା। ତାପରେ ସେଠି ପୁଣି ଆମେ ଭିତରେ ଗଲୁ, ଭିତରେ ଦେଖିଲା ପରେ ପୁଣି ଆଉ ଗୋଟେ ନୂଆ ରୂପରେ ମା କାଳୀଙ୍କୁ ଦେଖିବାକୁ ସେଠି ବି ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି କରିକି ସାଜସଜା କରିଥିଲେ। ସେଠି ଦେଖିଲେ ନୃସିଂହ ଅବତାର। ତାପରେ ସେଠି ମୋ ପୁଅକୁ ବି ବୁଝେଇଲି ସେଇଟା କ'ଣ, ସିଏ ଯେତେବେଳେ ମୋତେ ପଚାରିଲା। ତାପରେ ଆମେ ବାହାରି ଗଲୁ ପୁଣି ଆମେ ଚାନ୍ଦମା କାଳୀରେ ସେଠି ଯାଇକି ଫଟୋ ଉଠେଇଲୁ କିଛିଟା। ତାପରେ ଭିତରେ ମା କାଳୀଙ୍କର ଗୋଟେ ନୂଆ ରୂପ ଦର୍ଶନ କଲୁ। ତାପରେ ପୁଣି ଚାନ୍ଦମାରୁ ବାହାରିକି ଆସିଲୁ କହ୍ନେଇପୁର କାଳୀରେ। ସେଠି ମୋ ପୁଅ କାନ୍ଦୁଥିଲା, ହେଲେ ଯେତେ ଜୋରେ ନେବି ଖେଳନା ନେବି ଗାଡ଼ି ନେବି, ହେଲେ ନଟିଆ କମେଡ଼ିର ସେଠି ମୂର୍ତ୍ତି ଦେଖିକି ଆମ ପିଲା ପୁରା ଖୁସି। ତାପରେ ଆମେ ଖାଇ ପିଇକି ମଜା କରିକି ଆସିଲୁ। ଘରେ ଆସି ପହଞ୍ଚିଲା ବେଳକୁ ରାତି 12।